Good morning everybody, I am Professor Debashish Sota. Today my topic is very important and interesting. Today my discussion is about perfume, basna, atara, sugandhita drabya, jaha koi paranti. Prathame byabahar arambha hoitila Khrista purva 1508 ru, kete prachina bhavantu. ବିଭିନ୍ନ ଘରୋଇ କମ୍ପାନୀ ମୁଣ୍ଡ ଟେକିଲା 1656ରେ ଥରେ 1724 1765 1921 ମସିହାରେ ଗାବ୍ରିଏଲ କମ୍ପାନୀ ଆରମ୍ଭ କଲା ଚ୍ୟାନେଲ ନାମକ ସୁଗନ୍ଧି ପ୍ରସ୍ତୁତ କଲା 1930 ବେଳକୁ ଫୁଲରେ ବାସ୍ନା ଥିବା ସୁଗନ୍ଧି 32 ବେଳକୁ ବି ଏବେକାର ପ୍ରମୁଖ ନିର୍ମାତା ସବୁ ବଜାରକୁ ଆଣିବା ପାଇଁ ଲାଗି ପଡ଼ିଲେ କମ୍ପାନୀ ମାଧ୍ୟମରେ ଚାହିଦା ବଢ଼ିବାର ଲାଗିଲା 1950 ମସିହା ପରେ ବିଭିନ୍ନ କମ୍ପାନୀ ସୁଗନ୍ଧିତ ଦ୍ରବ୍ୟ ତିଆରି କରିବାରେ ଲାଗି ପଡ଼ିଲେ ଏବେ ପ୍ରାୟ ବଜାରରେ 20,000 ପ୍ରକାରର ସୁଗନ୍ଧି ବା ବାସ୍ନା ବା ଅତର ମିଳୁଥିବା ବେଳେ ଏହାର ବ୍ୟବହାର ଉଚ୍ଚ ଧନୀ ବର୍ଗର ଲୋକଙ୍କର ମଧ୍ୟରେ ସୀମିତ ନାହିଁ ପ୍ରତ୍ୟେକ ଲୋକ ଚାହୁଁଛି ବର୍ତ୍ତମାନ ଡିଓ ବା ସେଣ୍ଟ ୟୁଜ୍ କରିବାକୁ ଧୀରେ ଧୀରେ ସୁଗନ୍ଧିର ପ୍ରସ୍ତୁତି ପ୍ରଣାଳୀରେ ବ୍ୟାପକ ପରିବର୍ତ୍ତନ ହେଲାଣି ଏବେ ଆଉ ଫୁଲରୁ ପ୍ରସ୍ତୁତ ହେଉନି ବିଭିନ୍ନ ପ୍ରକାର କ୍ଷତିକାରକ କେମିକାଲ୍ସରୁ ପ୍ରସ୍ତୁତ ହେଉଛି ସେଇଟା ହେଉଛି ଡେଞ୍ଜର ଏକ ଗବେଷଣାରେ ଜଣାହେଇଛି 100ରୁ ପ୍ରାୟ 99 ସୁଗନ୍ଧି ତିଆରି ହେଉଥିବା କାରଖାନା ପ୍ରାୟ 4,000 ପ୍ରକାରର କେମିକାଲ୍ସରୁ ତିଆରି କରୁଛି 99% ପେଟ୍ରୋଲିୟମ ଜାତୀୟ ପଦାର୍ଥରୁ ତିଆରି ଚିନ୍ତା କରନ୍ତୁ କେତେ ଭୟଙ୍କର ହୋଇଗଲାଣି ଏହାର ନିୟନ୍ତ୍ରଣ କରିବା ଉଚିତ କିନ୍ତୁ କୌଣସି ନିର୍ଦ୍ଦିଷ୍ଟ କମ୍ପାନୀ ନାହିଁ ନିୟନ୍ତ୍ରଣ କରିବା ପାଇଁ ଆଉ ସାଇଣ୍ଟିଷ୍ଟମାନେ କହିଗଲେଣି ବର୍ତ୍ତମାନ ସୁଗନ୍ଧିତ ଦ୍ରବ୍ୟ ବା ଅତର ବ୍ୟବହୃତ କେମିକାଲ୍ସ ତମାଖୁ ଧୂଆଁଠାରୁ ଆହୁରି ବହୁତ ଭୟଙ୍କର ବିଶେଷଜ୍ଞମାନେ ମଧ୍ୟ ମତ ଦେଲେଣି ଆଜି ପାଇଁ ଏତିକି ୱାଚ୍ ମାଇ ନେକ୍ସଟ ଭିଡ଼ିଓ ଥ୍ୟାଙ୍କ ୟୁ